ଜଗନ୍ନାଥ ଇଏ ଆମର ମହାପ୍ରଭୁଙ୍କର ଯେଉଁଟାକି ଶ୍ରୀଅଙ୍ଗ ସୁରକ୍ଷା ପାଇଁ ତାଙ୍କ ଅଜା ରୁହେ ପ୍ରତିବର୍ଷ ଆମର ସାନ ଯାତ୍ରା ପୂର୍ବରୁ ଯେଉଁଟାକି ଏକାଦଶୀ ତିଥିରେ ଆମର ଏଇ ସାକ୍ଷୀ ଅବଳରୁ ଆମ ଯାଉଅଛି ସେଥି ନିମନ୍ତେ ବି ଆମେ ଆଜି ଆସିଥିଲୁ ଚିହ୍ନଟ ପ୍ରକ୍ରିୟାରେ କାଠ ଗଛ ବି ଉନ୍ନତମାନର ଏଇ ଗଛ ଗଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ପହଣ୍ଡି ବିଜେରେ ମହାପ୍ରଭୁଙ୍କର କାର୍ଯ୍ୟରେ ଯେଉଁଟାକି ସେନାପଟା ବାହୁଟ ଏ କାର୍ଯ୍ୟରେ ଲାଗିବ ଏକାଦଶୀ ତିଥିରେ ଆମେ କାଟୁ ଆଉ ସେଇଦିନ ହିଁ ଆମେ ଏଇ ବାହୁଟ କଣ୍ଟ ସାକ୍ଷୀ ଅପଳରୁ ପୁରୀକି ଯାତ୍ରା କରେ। ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପାଞ୍ଚଜଣିଆ ଦଳ ଏକ ଆସିଥିଲୁ ଆମେ ଏଇ ବଉଳକାଠ ତନଖି ପାଇଁ। ଚଳିତ ବର୍ଷ ମହାପ୍ରଭୁଙ୍କର ଯେଉଁ ସେନାପଟା ବାହୁତ କଣ୍ଟ ହେବ ସେଥିପାଇଁ ଏଇ ବଉଳ ଗଛ ଆମେ ସିଦ୍ଧାନ୍ତ କରିକି ଆଜି ଗଲୁ ଆଉ ସେ କାଠ ଆସନ୍ତା 11 ତାରିଖ ଏକାଦଶୀ ଦିନ ଏ କାଠ ସତ୍ୟବାଦରୁ ଯିବ ଏବଂ ମହାପ୍ରଭୁଙ୍କର ବାହୁଟ ଏବଂ ସେନାପଟ କଣ୍ଟ ପାଇଁ ବ୍ୟବହାର କରାଯିବ। ଆମର ମିନିମମ 8.5 ଫୁଟ ଆମର ଦରକାର ରହୁଛି ଏହାର ଲମ୍ବ। ଏ ଗଛଟିର ଉପଯୁକ୍ତ ମାପ ମଧ୍ୟ ଠିକ୍ ଅଛି, 3 ଫୁଟ ଗୋଲେଇ ମଧ୍ୟ ଅଛି, ଏ ଗଛଟି ଉପଯୁକ୍ତ ଅଛି। ମହାପ୍ରଭୁଙ୍କ ବଉଳ କାଠ ପାଇଁ ଗଛ ଆମର ଚିହ୍ନଟ ହୋଇଥିଲା, ବଉଳ ଗଛ ଚିହ୍ନଟ ହୋଇଥିଲା ଏବଂ ଏହା ଆମର ପ୍ରଶାସନିକ ସେବା ଆମର ଯେଉଁ ମନ୍ଦିରର ପ୍ରଶାସନିକ ଅଧିକାରୀ ଅଛନ୍ତି ସେ ଆସିଥିଲେ ଏବଂ କାଠ ମଧ୍ୟ ଉପଯୁକ୍ତ ଅଛି ଏବଂ ଠିକ୍ ଅଛି, ତେଣୁ ତାକୁ ଜାଗା କାଠଟା ଚିହ୍ନଟ କରାଗଲା ଏବଂ ତାହା ଆସନ୍ତା ଶନିବାର ଦିନ ଏ କାଠକୁ ଆମର ମହାପ୍ରଭୁଙ୍କ ପାଖକୁ ଯିବ, ମହାପ୍ରଭୁଙ୍କ ସେବାରେ ଲାଗିବ। ଏଇଟା ଆମ ସାକ୍ଷୀ ଉପର ଲୋକଙ୍କ ପାଇଁ ଭାଗ୍ୟ ଏବଂ ଯାହା ଏଠି ଯେଉଁ ଆମର ବକୁଳ ଗଛ ଗୁଡ଼ାକ ଅଛି ସେଟା ମହାପ୍ରଭୁଙ୍କ ଅଙ୍ଗରେ ଲାଗିପାରୁଛି, ତାଠୁ ଆଡ଼ୁ ସୌଭାଗ୍ୟ ତାଠୁ ଆମର ନାହିଁ ଏବଂ ଏହିଭଳିଆ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ ଏଇଟା ବୋଧେ ଆମ ପାଇଁ ଆଶୀର୍ବାଦ ଥିଲା। ଗଛ ଆମର ଏବେ ବିଗତ କିଛି ଦିନରେ ଆମର ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ଆମର ଆଲୋଚନା ହେଇଥିଲା, ଆମର ବହୁତ ବଉଳ ଗଛ ଲାଗିବାର ବ୍ୟବସ୍ଥା ଅଛି। ଓଡ଼ିଆ ୟୁନିଭର୍ସିଟିରେ ଯେଉଁ ଠାକୁରଙ୍କ ଜାଗା ବି କିଛି ଗଲା ସେଇ ଜାଗାକୁ ମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସେଠୁ ମଧ୍ୟ ସେଇ ଭିତରେ ବହୁତ ବଉଳ ଗଛ ଲାଗିବାର ଆମର ଯୋଜନା ଅଛି।